ପିଲା ମାନେ ବନ୍ଧୁର ନମସ୍କାର ଆଉ ତମକୁ ଆଜି ଆମର ଆକ୍ଟିଭିଟି ଓରିଏଣ୍ଟେଡ୍ କ୍ଲାସକୁ ବହୁତ ବହୁତ ସ୍ୱାଗତ। ଶ୍ରୀଅନ୍ତ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃମୂଳ ବାଣପୁର ତମମାନଙ୍କ ପାଇଁ ଆକ୍ଟିଭିଟି ଓରିଏଣ୍ଟେଡ୍ କ୍ଲାସର ଆୟୋଜନ କରୁଛି। ଆମେ ଆଜି କିଛି ସାଇନ୍ସ ଆକ୍ଟିଭିଟିଜ ଉପରେ ଆଲୋଚନା କରିବା ଆଉ ପ୍ରଥମ ଏକ୍ସପେରିମେଣ୍ଟ ତମକୁ ଦେଖିଥିଲୁ ବାୟୁର ଚାପ ଉପରେ, ଏଇଟା ମଧ୍ୟ ତମକୁ ଦେଖୁଛି ବାୟୁର ଚାପ ଉପରେ। ଏଇ ଏକ୍ସପେରିମେଣ୍ଟ ପାଇଁ ଆମର ପ୍ରଥମେ ଦେଖିବା କ'ଣ କ'ଣ ଆମର ଆବଶ୍ୟକ ଉପକରଣ ଦରକାର ହେଉଛି। ଗୋଟେ ମ୍ୟାଚ୍ ବକ୍ସ, ଗୋଟେ ଡିଆସିଲି କାଠିର ପେଡ଼ା ନେବ, ଗୋଟେ କ୍ୟାଣ୍ଡେଲ ନେବ, ଆଉ ଗୋଟେ ଛୋଟିଆ ବକେଟ୍ ବା ତୁମର ପ୍ଲେଟ୍ ନେବ, ଆଉ ଗୋଟେ ବଟଲ୍ ନେବ। ଆଉ ବଟଲ୍ରେ କିଛି କଲର୍ ୱାଟର୍, କଲର୍ ୱାଟର୍ ଅର୍ଥ ଆମେ କିଛି ପାଣିରେ ଏଇ ରେଡ଼୍ କଲର୍ ହେଉ ବା ଆଚୁ ହେଉ ବା ଅଳତା ହେଉ ଗୁଡ଼େଇକି ମଧ୍ୟ କଲର୍ ୱାଟର୍ କରିପାରିବା। ପ୍ରଥମେ କ'ଣ କରିବା ନା ଦେଖ, ଏ ଯେଉଁ ଗ୍ଲାସ୍ରେ ଆମେ କ୍ୟାଣ୍ଡେଲ୍ଟାକୁ ରଖିବା, କ୍ୟାଣ୍ଡେଲ୍ଟାକୁ ଲଗେଇ ଦେଉଛି। ଓକେ, ତାପରେ ଆମର ଯେଉଁ ରେଡ଼୍ କଲର୍ ରଖିଛେ ତାକୁ ଗୋଟେ ଅଲଗା ପଟ ରଖିଲେ ଚଳିବ, ନହେଲେ ସେଇ ବଟଲ୍ ରଖିଲେ ଚଳିବ। କିଛି ନାଲି ପାଣି ଆମେ ଢାଳିଦେବେ, ବୁଝିପାରିଲ? ପାଣି ଢାଳିଦେଲା ପରେ ଆମେ କ'ଣ କରିବା, ଏଟାକୁ ଧୀରେକିନା ଉଡ଼େଇଦେବା। ଇଣ୍ଟରେଷ୍ଟିଂ, ବର୍ତ୍ତମାନ ୱାଟର୍ ଲେବୁଲ୍ କେତେ ବାଟ ଉଠିଲା ଦେଖ ଦେଖ ଦେଖ, ଆହୁରି ଉଠୁଛି। ଆର ବୈଜ୍ଞାନିକ କାରଣଟି କ'ଣ, ତମେ ନିଜେ ଖୋଜିବ। କ'ଣ ହେଲା କହିଲ ଦେଖି, ଆମେ ଯେତେବେଳେ ଦେଖ ବର୍ତ୍ତମାନ ପୁରା ଟୋଟାଲ ପାଣି, ଆଉ କିଛି ବି ପାଣି ନାହିଁ ବକେଟ୍ରେ, ବୁଝିପାରିଲ କି? ଟୋଟାଲ ପାଣି ଉଠିଯାଇଛି, ସବୁ ପାଣି ଉପରକୁ ଉଠେଇଦେଇଛି। ତାର କାରଣ କ'ଣ? ତାର କାରଣ ହେଉଛି ଆମର ଏ ଯେଉଁ ବଟଲ୍ ଭିତରେ ଯେତିକି ବାୟୁ ଥିଲା, ଆମେ ଯେତେବେଳେ କ୍ୟାଣ୍ଡେଲ୍ ଲଗେଇଲେ ସେ ବାୟୁଟା କ'ଣ ହେଲା, ସେ ବାୟୁରେ ଥିବା ଅମ୍ଳଜାନ ସରିଗଲା, ଆଉ ତାର ଯେହେତୁ ତଳେ ଆମେ କ୍ୟାଣ୍ଡେଲ୍ ଏଟାକୁ ଜଷ୍ଟ ଥୋଇଛେ, ତେଣୁ ସେ ବାୟୁଟାକୁ ଯେହେତୁ ଗରମ ହୋଇଗଲା, ସେ କ'ଣ ହେଲା, ଗରମ ହେଲା ମାନେ ବାୟୁ ହାଲକା ହେବ, ହାଲକା ହେଲା ମାନେ ଏ ବଟଲ୍ ବାହାରକୁ ଚାଲିଗଲା। ଚାଲିଗଲା ପରେ ଆମେ କ'ଣ କରୁଛେ, ସେହି ସମୟରେ ତାକୁ ରେଡ଼୍ କଲର୍ର ୱାଟର୍ ଦେଇଛେ, ଖାଲି ପାଣି ଦେଇଥିଲେ ମଧ୍ୟ ଚଳିଥାନ୍ତା। ଆମେ ଟିକିଏ କଲର୍ ୱାଟର୍ ୟୁଜ୍ କରୁଛୁ କାହିଁକି ନା ଏକ୍ସପେରିମେଣ୍ଟଟା ପ୍ରୋମିନେଣ୍ଟ ହେବ ବୋଲି, ତୁମେ ଭଲ ଭାବରେ ବୁଝିପାରିଦେବନି। ତେଣୁ ଖାଲି ଜାଗା ପୂରଣ କରିବା ପାଇଁ ବାହାର ବାୟୁ କ'ଣ କଲା, ଥଣ୍ଡା ବାୟୁ ଆସିଲା। ଆସିଲା ପରେ ଯେହେତୁ ପାଣି ଅଛି ଏବଂ ତା'ର ରାସ୍ତା ଅଛି, ତେଣୁ ପାଣି ସହିତ ସେ ଉପରକୁ ଉଠେଲା। ତୁମକୁ ଏକ୍ସପେରିମେଣ୍ଟଟି ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି, ଆଉ ଏଇ ଏକ୍ସପେରିମେଣ୍ଟଟା ବହୁତ ସହଜ ଭାବରେ ତୁମେ ଘରେ କରିପାରିବ। ଏଇଟା ମଧ୍ୟ ଗୋଟେ ଏୟାର ପ୍ରେସରକୁ ନେଇକି ଆମେ ଏକ୍ସପେରିମେଣ୍ଟ କରିଥିଲେ, ଏଇ ଏକ୍ସପେରିମେଣ୍ଟଟା ତୁମକୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।